ନମସ୍ତେ, ମୁଁ ଆପଣଙ୍କର ପ୍ରିୟ ନିରାକାର। ଆଜି ଆପଣଙ୍କ ନିକଟରେ ଏକ କବିତାଟି ଉପସ୍ଥାପନ କରିବା ପାଇଁ ଚାହୁଁଛି। ସେ କବିତାଟିର ଶୀର୍ଷକ ହେଉଛି ଆମ ଫାଇଭ୍ ଟି ସଚିବ ପାଣ୍ଡିଆନ। କବିତାଟି ଯଦି ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ବହୁମୂଲ୍ୟ ମତାମତ ଜଣାଇବେ ଏବଂ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ଆପଣ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ ଶୁଣିବା କବିତାଟି। କବିତାଟି ହେଉଛି ଆମର ଫାଇଭ୍ ଟି ସଚିବ ପାଣ୍ଡିଆନଙ୍କ ଉପରେ। ଆମ ଫାଇଭ୍ ଟି ସଚିବ ପାଣ୍ଡିଆନ ସାରା ରାଜ୍ୟଟାକୁ କରୁଛନ୍ତି ପରିଦର୍ଶନ। ଆମ ଫାଇଭ୍ ଟି ସଚିବ ପାଣ୍ଡିଆନ ସାରା ରାଜ୍ୟଟାକୁ କରୁଛନ୍ତି ପରିଦର୍ଶନ। ଥରେ ନଗଡ଼ାକୁ କର ଗମନ, ଥରେ ନଗଡ଼ାକୁ କର ଗମନ, ଦେଖି ଆସ ସେମାନଙ୍କର କେମିତି କଟୁଛି ଦୁର୍ଦିନ। ଥରେ ଦେଖି ଆସ ସେମାନଙ୍କର କେମିତି କଟୁଛି ଦୁର୍ଦିନ। ପାଣି ଟୋପେ ପାଇଁ ହାହାକାର ଏଠି ଜୀବନ, ପାଣି ଟୋପେ ପାଇଁ ହାହାକାର ଏଠି ଜୀବନ। ଅପପୁଷ୍ଟି ଏଠି ପିଛା ଛାଡ଼େ ନାହିଁ, ଅପପୁଷ୍ଟି ଏଠି ପିଛା ଛାଡ଼େ ନାହିଁ, ଅକାଳେ ନେଉଛି ଜୀବନ। ଆପଣ ସେଟାକୁ କେମିତି କରିବେ ଗମନ? ସେଟାକୁ ତ ସୁବିଧା ନାହିଁ ଯିବାକୁ ଗମନାଗମନ। ଆପଣ ସେଠାକୁ କେମିତି କରିବେ ଗମନ? ସେଟାକୁ ତ ଯିବାକୁ ନାହିଁ ସୁବିଧା ଗମନାଗମନ। ପଥର ରାସ୍ତାରେ ଚାଲି ଚାଲି ଗଲେ, ପଥର ରାସ୍ତାରେ ଚାଲି ଚାଲି ଗଲେ ଚାଲିଯିବ କାଳେ ତୁମ ସମ୍ମାନ, ସେଥିପାଇଁ ସେଠାକୁ କରୁନ ଗମନ। ଆମ ଫାଇଭ୍ ଟି ସଚିବ ପାଣ୍ଡିଆନ, ମୁଁ ଆପଣଙ୍କ ନିକଟରେ କରୁଛି ନିବେଦନ, ଥରେ ସେଠାକୁ କର ଗମନ, ଥରେ ଦେଖି ଆସ ସେମାନଙ୍କର କେମିତି କଟୁଛି ଦୁର୍ଦିନ। ସେମାନେ ତ ଗରିବର ସନ୍ତାନ, ସେମାନେ ତ ଗରିବର ସନ୍ତାନ, ସେମାନଙ୍କର ମୂଲ୍ୟହୀନ ତ ଜୀବନ। ଆପଣ କାହିଁକି ସେଠାକୁ କରିବେ ଗମନ? ହେ ଫାଇଭ୍ ଟି ସଚିବ ପାଣ୍ଡିଆନ, ଆପଣଙ୍କ ନିକଟରେ କରୁଛି ନିବେଦନ, ଥରେ ବି କର ସେଠାକୁ ଗମନ ଆଉ ଦେଖି ଆସ ସେମାନଙ୍କର କେମିତି କଟୁଛି ଦୁର୍ଦିନ। ମୁଁ ଆପଣଙ୍କର ପ୍ରିୟ ନିରାକାର। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥାଏ, ନିଶ୍ଚିତ ଆପଣଙ୍କର ବହୁମୂଲ୍ୟ ମତାମତ ଜଣାଇବେ ଏବଂ ମୋ ନୂଆ ଚ୍ୟାନେଲକୁ ଯଦି ଆପଣ ଆସିଛନ୍ତି ନୂଆ କରି, ନିଶ୍ଚିତ ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ସେୟାର ମଧ୍ୟ କରିବେ। ଏ ମେସେଜ ଆମ ଫାଇଭ୍ ଟି ସଚିବ ସାର୍ଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, କାରଣ ପ୍ରତ୍ୟେକ ମଣିଷ ଯଦି ଭଲରେ ରହିବେ, ଭଲରେ ବଞ୍ଚିବେ, ଆମେ ସମସ୍ତେ ଭଲରେ ରହିବା। ଆମେ ଏକୁଟିଆ ଭଲରେ ରହିଲେ ହେବନି, କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ସମସ୍ତେ ହୃଦୟରେ ସମାନ ଭାବରେ ବଞ୍ଚିଲେ ଆମେ ସମସ୍ତେ ସୁଖରେ ରହିପାରିବା। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ। ନମସ୍ତେ।